ଆପଣ ନମସ୍କାର ଜୟ ଜଗନ୍ନାଥ ଗୁଡ଼ ମର୍ଣ୍ଣିଂ କେମିତି ଅଛନ୍ତି ଆପଣ ମାନେ ଆଇ ହେବ ବୋଲି ଥିବେ ମୁଁ ଦୀପା ଆପଣଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର୍ ଦୀପାକୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ମାନେ ରେଗୁଲାର ଭିଡ଼ିଓ ପକେଇ ପାରୁନି କାରଣ ବହୁତ ବହୁତ ବିଜି ରହୁଛି ଆଉ ସେଇଟା କ'ଣ ପାଇଁ ଆପଣ ମାନେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଜାଣିବେ ଭିଡ଼ିଓ ଦେଖିଲା ପରେ ଯେତେବେଳେ ଗୋଟେ ଗୋଟେ ବ୍ଲଗ୍ ପକେଇବି ଦେଖିବେ ଆପଣ ମାନେ ତାପରେ ଜାଣିପାରିବେ କ'ଣ ପାଇଁ ବିଜି ରହୁଥିଲି ତ ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ପକେଇ ପାରୁନି। ତ ଏବେ ରେଡ଼ି ହେଇକି ଆମେ ସକାଳୁ ସକାଳୁ ଜାଣିଲୁ କୁଆଡ଼େ ଏବେ କହିବିନି ବଟ୍ ଥମ୍ବନେଲ୍ ଦେଖିକି ଆପଣ ମାନେ ଜାଣିସାରିବେନି ମୁଁ କୁଆଡ଼େ ଯାଉଛି କ'ଣ ବଟ୍ ଚାଲନ୍ତୁ ସେଠି ଡାଇରେକ୍ଟ ଦେଖା ହେବ ଯେଉଁଠିକି ଯାଉଛୁ। ମୁଁ ଏକା ଯାଉନି ମୋ ସାଙ୍ଗେ ମୋ ମମି ବି ଯାଉଛନ୍ତି ମୋ ଆକ୍ୱାରିୟମ୍ ଖାଲି ସବୁ ମାଛ ମରିଗଲେ ପୁଣି ଆଣିବି ସବୁ ଦିନ ମରିଗଲେ ଠାକୁର ମୋତେ ମୁଣ୍ଡିଆ ମାରିବୁନି ମାରିବୁନି ଗୋଡ ଦେଇନି ତାସିକି ପହଞ୍ଚିଲୁ ଏବେ ଜାଣିପାରୁଥିବେ କୋଉଠି କି ମୋ ଭଉଣୀ ଘରକୁ ଚାଲ ଇଏ ହଉଛନ୍ତି ଆମ ବୋଉ ନା ରୁମିଲା ଆମ ଏକମାତ୍ର ବୋଉ ଆସ ଇଏ ହଉଛନ୍ତି ଆମ ବଡ ଦିଦି ସମସ୍ତେ ଗୋଟେ ବଡ ଦିଦି ନା ରୁମିଲା ଦିଦି ସମସ୍ତେ ହାଏ କହିଦେଲେ ଖୁସି ମାମା ହାଇ କହିଦେଲ ତୁ ଖାଲି ରିଓ ରିଓ ଦୁଷ୍ଟ ରିଓ ଦୁଷ୍ଟ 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 ସେ ସବୁ ବତଉଛି କୋଉଠି କଣ ହେଇଛି ତାଙ୍କ ସବୁ ନୂଆ ଘର କାମ ହଉଛି ତାଙ୍କ ମାଇଙ୍କୁ ଦେଖ ହଉଛି ସବୁ ଦେଖା ଭଲରେ ଦେଖା ମାଇଙ୍କି ମାଇଁ ବହୁତ ଦିନ ପରେ ଆସିଛନ୍ତି ନା ରୋଷେଇ ଘଟଣା ନୁହେଁ ବଡ କଲେ ଟିକେ ଭଲ ଲାଗେ ଏଇଟା ହଉଛି ଆକ୍ଚୁଆଲି ପର୍ମାନେଣ୍ଟ ନୁହେଁ ସେପଟେ ଯୋଉ ରୋଷେଇ ଘର ଦେଖଉଥିଲି ହଉଛି ତ ସେଥିପାଇଁ ଏପଟକୁ ଆସିଯାଇଛି ଜିନିଷ ଏବେ ପାଇଁ ଆଉ ନା ତୁ କଣ କରୁଛୁ ଅମୁଲ କହନି ଅମୁଲ ଖାଇଥିଲି ବୋଲି ତ ମାମା ହାଣ୍ଡିଶାଳ ଘରେ ତାଲା ପକେଇ ଦେଇଥିଲା ଅମୁଲ ପାଟିରେ ପୁରେଇଲେ କି ଭିତରେ ତ କଥା କହିପାରୁନି ଭିତରେ ପଶିଯାଇଛି ସେ ତ ପାଟି କରିବ ସେ ମତେ ବାହାର ଗୁଡ଼କୁ ପଡ଼ିଲେ ଦେଇଛି କାହିଁକି ସେଗୁଡା କରୁଛୁ ଆସୁ ଆସୁକା କୁଣିଆ ଚର୍ଚ୍ଚା ହେଇଗଲା ତୁ ଏ ବେଙ୍ଗ ପରେ ଫକ୍ ଫକ୍ ହଉଛୁ କହିଲୁ ବାବୁ କଥା କହୁଛି କୁଣିଆ ଗଲେ ଖାଇବ ମମି ଶିଖେଇଛନ୍ତି ହେଲା ନା ମୋର ଜାଣିଛୁ ଲୁଜ୍ ମୋସନ୍ ହଉଥିଲା ବା ଶୁଣୁ ଶୁଣୁ ଲୁଜ୍ ମୋସନ୍ ହଉଥିଲା ନାଇଁ ଆହୁରି ଅଧା କରିଦେ ତୋର ଅଧା ମୋର ଅଧା ଯାହାକି ନିଜର ହଉଛନ୍ତି ଆଇ ନାତି ଶକ୍ତିଶାଳୀ ଏଠି ବଡା ବଡି ଚାଲିଛି ଭଗବାନ ଇଏ ହଉଛି ଆଇଟମ ଆମେ ଆସିବା ଚକରେ ସେ କେତେ କଣ କରିଛି ସତରେ ଏଇଟା ଚିକେନ ଏଇଟା ମାଛ ଚୁନା ମାଛ ପନିର ମୋ ଫେଭରେଟ ବୋଲି ପାମ୍ପଡ଼ ଶାଗ ଭଜା ଭଜା ଆହୁରି ପୁଣି କୁଆଡେ ଯାଇଛି ପାଗେଲ ପୁଣି ଆହୁରି କଣ ଧରିକି ଆସିଲାଣି ଏଇଟା ପୁଣି କଣ ଗୋଟେ ମିକ୍ସ କରି ମିଠା ସଂସାର ଜାଗର ଭଉଣୀ ମାଇଁ ଆଇଛନ୍ତି ବୋଲି ତମେ ଦି ଜଣ ଯାକ ଲାଗିଛ ପୁରା ପୁରୀ ନା ଖାଇକି ପେଟେ ଯା ପେଟେ ଖାଇ ଦେଇକି ଯା ଦିଦିଙ୍କ ଲୁଗା ତୋ ଡ୍ରେସ୍ କୁ ମ୍ୟାଚ୍ ହେଇଯାଉଛି
କେତେ ଭଲ ପାଇବା ମିଳୁଛି ନା ଏତେ ସବୁ ଟେଷ୍ଟ ହେଇଛି ମାନେ ଏତେ ଟେଷ୍ଟ ହେଇଛି କହିବନି କୋଉଟା ଭଲ ହେଇଛି ବୋଲି ମାନେ କୋଉଟା ଖରାପ କୋଉଟା ଭଲ କିନ୍ତୁ ସବୁ ବଢିଆ ଅଛି କାହାକୁ କେତେ ନମ୍ବର ଦେବି ମୁଁ ନିଜେ ବି ଜାଣିପାରୁନି ସିରିୟସଲି ମାନେ ବହୁ ସବୁ ଟେଷ୍ଟ ହେଇଛି ନା ନାଇଁ ସତ କଥା ମୁଁ ରୁବିନା ହାତ ରନ୍ଧା ମତେ ଥରେ ଖାଇକି ଯାଇଥିଲି ଖାଇଥିଲି ଆସିଥିଲି ରିଙ୍କୁର ମୋର ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଜାଣିନଥିଲି ମୋ ଭଉଣୀ ଏତେ ବଢିଆ ରାନ୍ଧେ ବୋଲି ସେତେବେଳେ ନନଭେଜ ଇଏ ହେଇନଥିଲା ଭେଜ ଖାଇକି ଯାଇଥିଲି ତ ନନଭେଜ ବହୁତ ବଢିଆ ରାନ୍ଧିଛି ଆଉ ମୋ ଫେଭରେଟ ସେ ଜାଣିଛି ପନିର ବୋଲି ସେ ଗୋଟେ ଥାଳିରେ ଥାଳି ଆଣିକି ଥୋଇସାରିଛି ମୋ ପାଇଁ ଲେମ୍ବୁ ସରିଲାଣି ନା କେତେ ବର୍ଷ ହେଇଥିଲା ଏଇ ଫୁଲ ଗଛଟି ମତେ ଭଲ ଲାଗେ ତାଙ୍କ ବାରିପଟେ ଆସିବ ଇଏ ବାପ ଇଏ କୋଉ ହନୁମାନ ହେଇଛ ଲେମ୍ବୁ ହେଇଛି ନା ସିଆଡେ ସିଆଡେ ଲମ୍ବିଛି ନା ଜାଗା ସବୁ ସେଇଆଡେ ନା କରମ କାବି ଲାଗିଛି ସବୁ ମାନେ ୟାଙ୍କର ଯେମିତି ଅଛି ନା ଚାଲ ଯିବା ଚାଲ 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 ଯିବା ବୁଲିକି ଆସିବା ଚାଲ ଆମେ ଚାଲିଲୁ ବାରି ବୁଲିବାକୁ ବାରି ଓ ଏଇଟା କରମଗା ଗଛ ୟାଙ୍କର ଅଛି କିନ୍ତୁ ମୁଁ ଜାଣିନି କରମଗା ଗଛ କେମିତି ହେଲେ କରମ ଏଇଟା ଟୁଇଁ ଟୁଇଁ କରମଙ୍ଗା ଦେଖିବା ଏଇଟା ଏଡିକି ଏଡିକି ନା ଆହୁରି ବଡ଼ ହବ ହଁ ମିଠା ଆଚ୍ଛା କାଇଁ ଇମା ହଁ ବା ଆସିଲା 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 ଦୁଷ୍ଟ ହଁ ବା ଆରେ ବା ଆଉ ଚପଲ ନଥିଲା ଭାଇନ ଏଇଟା ମୋର ଏଇଟା ମୋର ଦେଖ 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 ଗିଲୁ ଲୋ କି ଗେଲ ହଉଛି ଆଈ ପାଖରେ ଆଈ ଆସିଛି ବୋଲି ଆଈରେ ଢାଳି ଖାଇଲୁ ଏଠୁ ବାଟରୁ ମାଛ ନେଇକି ଯାଉଛୁ ସୁବର୍ଣ୍ଣପୁର ବ୍ରିଜ ଠୁ ସବୁ ମାଛ ଧରା ହଉ ମାଗୁର ମାଛ ଏଟା କଣ୍ଟା ମାରିଦେବେ ଏଟା କଣ କଣ କୋଉ ମାଛ ଏଟା ଜଳଙ୍ଗ ତେଲ ଥାଏ ନା ଭାଜିପାରିବୁ ଏଇଟା ଏଇଟା ଆଚ୍ଛା ନେଇକି ଯିବୁ ମାଛଟା କଟା ଅଛି ଇଏ କୁକୁର ଛୁଆ ବୋଉ କଳା କୁକୁର ଏଇଟା କଣ ଏଇଠୁ ମରା ହେଇଛି ଏବେ ନା କଣ ଏଇ ଯୋଉ ଚୁନା ଅଛ ମୁଁ ଏଠି ଆସିକି ପହଞ୍ଚି ଗଲି ମୋର ପିଇସି ନାନୀ ଘରେ ସାନ ପିଇସି ନାନୀ ଘରେ ଡାଇରେକ୍ଟ ରୁବିନା ଘଟ ଆସିକି ନାନା କଣ କରୁଛ ନାନା ଲ ଏ ନାନା ଇଆଡ଼େ ନଉନ ଟିକେ ଟିକେ ହାଏ କହିଦିଅ ସମସ୍ତଙ୍କି ଇଆଡ଼େ ବୁଲିକି ଚିକେନ ଚାଲିଛି ଚିକେନ ଏଠି ପିସା ବସିଛନ୍ତି ପିସା ପିସା ହାଇ କହିଦିଅ
ଏପଟେ ମୋର ଦିଟା ଏଇ ଯୋଉ ମାଉସୀ ମୁଁ ଭାଇ କହିଥାନ୍ତି ସବୁବେଳେ କନଫ୍ୟୁଜ ହେଇଯାଉଛି ଯଦି ଜଣେ ବସନ୍ତି ଜଣେ ହାଇ କହିଦିଅ ଓକେ ଚା ବିସ୍କିଟ ଏଠି ଚାଲିଛି ମୋବାଇଲଟା ମତେ ଦେଲୁ ଟିକେ ମତେ ମୋବାଇଲଟା ଦେଲୁ ନଉନୁ ମୋବାଇଲଟା ଏଠି ମୋର ପିଇସି ନାନୀକି ଘରକୁ ଗଲାବେଳେ ସେଠି ସାଇଡ଼୍ରେ ଜଣେ ଭାଇ ହେବେ ତାଙ୍କ ଘରକୁ ଯାଇଥିଲେ ତ ଇଏ ହେଉଛନ୍ତି ତାଙ୍କ ସାନ ଭଉଣୀ ତ ଦିଦିଙ୍କୁ କହୁଛି ହାଇ କରିବାକୁ ସିଏ ପୁରା ସକେଇ ଯାଉଛନ୍ତି କାହାକୁ କରିବି ବୋଲି ତାଙ୍କୁ ଜବରଦସ୍ତି କରିକି ହାଇ କହୁଛି ସେ ଯେତେବେଳେ ଜାଣିଲେ ୟୁଟ୍ୟୁବ୍ ବୋଲି ସେ ପଳେଇଛନ୍ତି ଦୌଡ଼ିକି ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କାଲିଠୁ ଚାଲିଛି ମୋର ବ୍ଲଗ୍ ଭଉଣୀ ଘରକୁ ଗଲେ ତା'ପରେ ଏଠି ଆସିଗଲି ମୋର ସାନ ପିଇସି ନାନୀ ଘରକୁ ତ ଏବେ ବାହାରୁଛି ମୋର ଘରକୁ ତ ଏଠି ବିଧି ନାନା ମୋର କରୁଛନ୍ତି କ'ଣ ଅଳତା ଲଗା ବିଧି ଇଏ ଆମ ଭାତାଶ୍ରୀ ଏଠି ଚାଲିଛି ଅଲତା ଲଗା ଫାଷ୍ଟ ଟାଇମ୍ ଏ ବୋଧେ ଆଜି ଗୋଡ଼ରେ ଅଳତା ଲଗାଇଲି ନା ନା ହାତ ହବ ମ ତମର ହାତ ହବ ହାତ ଛାଡ଼ିଦିଅ ନା ନା ହାତ ଦାଗ ହବ ଅନା ମୋ ହାତ ହେଲାନି ଛାଡ଼ିବନି ସହଜରେ ହାତରୁ ତ ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି ଦେଖାହବ ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ଟାଟା ବାଇ ବାଇ ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଭୁଲି ଯାଉଛନ୍ତି ଆପଣମାନେ ନା ନା ଟାଟା କରୁଥିଲ ଟିକେ ନା ନା ଭାଇ ଡୁଡୁଆ ଟାଟା ଟାଟା ଫାଇନାଲି ମୋର ଅଳତା ଲଗା ସରିଗଲା ଏଇଟା ବସିଛି ଚାଲ ଘରକୁ ଯା ଚାଲ ଚାଲେ ଚାଲୁ ମୁହଁ ଶୁକୁଟି ଯାଉଛି ଘର ନା ଧରିଲ କ'ଣ ଏ ପିଲାଟି ମୋ ଗାଡ଼ି ଚାବି ଦଉନି ଜାଣି ଶୁଣିକି ମୁଁ ଯିବିନି ବୋଲି ଦେ ଦେ ମୋ ଚାବି ଦେ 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 ଦଉନୁ ଏଇଟାରେ ଧରା ବୋଲ ଚାବି କଟା ଲୁଚେଇଛି ଦେ ଯିବା ଘରକୁ ଯା ଦେ ଫୋପଡ଼ୁ